Actually, ମୁଁ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଆମର ମେକାନିକ ବିଟେକ୍ ବିଟେକ୍ ଆମ ପାଖରେ ବିଟେକ୍ ଗୁଡୁ ଭାଇ ମାନେ ବିଟେକ୍ ପଢିଥିବା ଗୁଡୁ ଭାଇ ଆମେ ଆଜି ଖାଉଥିଲେ ବିଟେକ୍ ଗୁଡୁ ଭାଇଙ୍କର ନିମାପଡା ଫେମସ ବିରିୟାନୀ। ମୋ ଭିଡିଓଟା ବଢିଆ ସେ ନରମ ପୁରା ମାନେ ଗୁଣ୍ଡ ହେଇଯାଉଛି। ଟେଷ୍ଟ with health ଭଲ ହେଲ୍ଥ हाँ ହେଲ୍ଦି fast health second test मेन है बिरियानी आम खाइले साधारणतः गोटे हेक्टिक भाया लगे जोटा कि तार जो फ्लेवरटा किंतु ए बिरियानी आपण खाइबे जोटा कि एते साधा माने हेक्टिक नाही फ्लेवर बहुत बढ़िया टेस्ट भल बोली तो ये निमापड़ा सबुठ बेस्ट मु कहूँ आज्ञा सबुठ बेस्ट बिरियानी है गुडू भाई बिरियानी खाद्य पूरा एक नंबर निमापड़ा एमती दुकान भी कौटी ना खाऊँ बाबा सब आनंद खाए केमती कोन टेस्ट बढ़िया लगे। नमस्कार आम आउ गोटे फूड ब्लॉग रे पहुंचीचु निमापड़ा रे निमापड़ार पुराना जयश्री सिनेमा हॉल आगरे आमे लोकेशन भी दे देबु एठी मिले गुडू भाईंकर बा सेंसी टिफिन स्टॉल बा फास्ट फूड रे अलगा प्रकार बिरियानी आमे जहाँ पचारि बुझुथिलु बढ़िया बिरियानी निमापड़ार बेस्ट बिरियानी लोक कहउतले आमे कहिबा जानिबा एक्चुअली बेस्ट ना आउ कोन आसंतु भाई कौन ये जो बिरियानी आमे देखु पाखा पाखी रे फेमस कहानी कौन जर्नी केमती मोर एक्चुअली ମୁଁ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଆମର ମେକାନିକ ବିଟେକ୍ ଯେତେବେଳେ ମେକାନିକାଲ ଆମେ ସବୁ ଅଟୋମେସନ ହେଇଗଲା ଅଲରେଡି ସଫ୍ଟୱେୟାର ସବୁ ୟୁଜ ହେଲା ଆମେ ଜବଲେସ୍ ହେଲୁ ତାପରେ ମୁଁ ନିଜେ ଗୋଟେ ସବୁବେଳେ ଖାଦ୍ୟ ତିଆରି କରିବାକୁ ଭଲ ପାଏ ଆଉ ମୁଁ ଫୁଡ ବିଜନେସ୍ ଉପରେ ଆସିବା ପାଇଁ ଗୋଟେ ଷ୍ଟାର୍ଟଅପ୍ ଉପରେ କାମ କରିବାକୁ ଚାହୁଁଛି ବି ଅଲରେଡି ଫ୍ୟୁଚର ତ ମୋର ଫାଷ୍ଟ ଷ୍ଟାର୍ଟଅପ୍ରେ ମୁଁ ଗୋଟେ ଛୋଟ ଦୋକାନରୁ ହିଁ ଆରମ୍ଭ କଲି ଫାଷ୍ଟ ମୁଁ ଆମର ସେପଟ ଜାଣିଥିବେ ଫ୍ରଣ୍ଟରେ ଦୋକାନ ଥିଲା ଆଉ ବିରିୟାନୀଟା ଆମ ଫାଷ୍ଟ ଷ୍ଟାର୍ଟିଂରୁ ମୁଁ କୁକ୍ ବି ରଖିଥିଲି ଆଉ ସେ ବି ଗୋଟେ ଜଣେ ଭଲ କୁକ୍ ଆଉ ମୁଁ ମୋର କିଛି ଏକ୍ସଟ୍ରା ଅର୍ଡିନାରୀ ମିଶିକି ଆମେ ଗୋଟେ ଭଲ ସକ୍ସେସଫୁଲ ବିରିୟାନୀ 100% ଫିଡବ୍ୟାକ୍ ଆମର ଭଲ ଆସିଲା ତାପରେ ଆମେ ସେଟା କଣ୍ଟିନ୍ୟୁଅସଲି ଆମେ ଭଲ କରିବାକୁ ସବୁବେଳେ ଚାହୁଁଛୁ ଆଉ ଗ୍ରୋଥ ସବୁବେଳେ ହିଁ ବଢୁଛି ଆମ ମାନେ ଏଟା ଖାଲି ଟେଷ୍ଟ with health ଭଲ ହେଲ୍ଥ हाँ हेल्दी fast health second test हेल्थ एक जगत तेल तेल कोन व्यवहार करो फ्रीडम आउ जो मसला बासी बा बासी बिरियानी बासी मु 99% ट्राई करछि कि बासी न करे आगे गोटे दी थर करिछि केंतो मु कहिकरी देछि माने बासी माने ऑलरेडी राती 9 रे मारितेबी बिरियानी टा मारतेबी सेटा मॉर्निंग रे मोर जे चिन्हा परछ ता कहिकरी भाई एटा काले रात रे आगु चलै दियो बिरियानी नो प्राइस केते 120 आ तार केते पीस चिकन रहउछि 3 पीस चिकन रे साइज 80 to 90 ग्राम देखली जानि 90 ग्राम पर पीस आगे जो राइस मनकर लोक के अधिया खाते के कम खाते एक्स्ट्रा राइस मगाबो बारंबार मगिबे के हां एक्स्ट्रा राइस हम दउछे लोकल एरिया रे करिछु यार भी छोट दुकान करिछु आमे दबा बादे हमर भी एते कॉस्टिंग भी कम अछि जेते जे खाइले भी असते किछ ना आगे हम देई पारुछंती त नॉर्मली एवरेज रे क्वांटिटी क्वालिटी आ हेल्थ दो कोस हेल्थ सब तले कहबो गारंटेड हाउ ट्रस्ट मते करियो पड़े ना आमे तो सही कथा दर्शक को कहबा जे सेतर असुविधा ना टेस्ट असुविधा अछि ना आउ गोटे भाई कहतले हेल्थ रे कोनोसी कंप्रोमाइज नै देन सेटा कि हमो बहुत भल लागला आ प्राइस 120 आ अमाउंट ता जते खाइ परि मो वीडियोटा भाई एटा कोन पइला गुआ ऊपर जाले ऊपर परे गुआ के पड़े आगे आमा प्रेशर देला बेले
ପ୍ରେସର ଦେଲା ବେଳେ ଅଳ୍ପ ଟିକେ ପକାଇ ତଳେ ଆଉ ଏଇଟା ମସଲାରେ ଆଉ। ଅଇନା ଉପରେ ପଡେ ଆଉଥରେ। ଆଜ୍ଞା। ପୁରା ମ୍ୟାରିନେଟ୍ ହେଇ ପଡିଥିଲା, କଞ୍ଚା ଚିକେନ ପଡିଥିଲା କଞ୍ଚା କଞ୍ଚା ପୁରା ହାଇଦ୍ରାବାଦ ଷ୍ଟାଇଲ। ପୁରା ହାଇଦ୍ରାବାଦ ରେ କଞ୍ଚା। ଆଜ୍ଞା। ଆଉ ଆମର ଯୋଉ କଷେଆ ଯେ କରା ସେଟା କୋଷ୍ଟେଲ କୁହାଯାଏ। ସେଟା ଦମ ନୁହଁ। ଏଟା ଦମ ନୁହଁ, ଏଟା ଦମ ବାଲା। ଆଜ୍ଞା। ଏଟା ଦମ ରେ ଚିକେନ ହବ, ରାଇସ୍ ବି ହବ। ହାଇଦ୍ରାବାଦୀ ଯୋଉ ବିରିୟାନୀ ମେନ୍ ଇନଗ୍ରେଡିଏଣ୍ଟସ କଣ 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 ଆଦେହରେ ମିଶେ? ଆଉ ସେଥିରେ ମେନ୍ ହଉଛି ସାଜରା ଟା ସାଜ ସାଜିରା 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 ମେନ୍ ଆଦେହରେ। ତାପରେ ଆଉ କଣ କଣ ମସଲା ରୁହେ ଆଦେହରେ? ଧନିଆ ପତ୍ର ରୁହେ, ଡାଲଚିନ୍, ଗୁଜୁରାତି, ଲବଙ୍ଗ, ବହୁତ ପ୍ରକାର ଇନଗ୍ରେଡିଏଣ୍ଟସ ରହୁଛି। ଏମିତି ରହିବ। ଆଜ୍ଞା। ମାନେ ଗରମ ମସଲା ଗୋଟେ ବିରିୟାନୀ ମସଲା ଟା ରହିବ ଆଉ। ହଁ। ତାହେଲେ ତା ସହିତ ସାଜରା ଟା ମେନ୍। କଣ କହୁଥିଲା ଭାଇ ବିରିୟାନୀ ର ସିକ୍ରେଟ ଟା କଣ? ମସଲା କମ୍। ମସଲା କମ୍ ରହିବ, କମ୍ ମସଲା। ଆଜ୍ଞା। ଆଉ ଯୋଉ ଗୋଟେ ଫ୍ଲେଭର ଦିଅନ୍ତି ଆପଣ ଫ୍ଲେଭର ଦିଅନ୍ତି? ଫ୍ଲେଭର ନାହିଁ। ଫ୍ଲେଭର ନାହିଁ। ଆମର ଗରମ ମସଲା ଫ୍ଲେଭର। ଫ୍ଲେଭର ରହିବ। ବହୁତ ଚିକେନ ବିରିୟାନୀ ଏଠି ବିକ୍ରି ଆମେ ଶୁଣିଛୁ। ହଁ ହୁଏ। ଦିନକୁ କେତେ କିଲୋ ଚାଉଳ ପଳାଏ? ଦିନକୁ 10 କେଜି 12 କେଜି ଏଇଭଳିଆ। ମାନେ ଲଞ୍ଚ ଟାଇମ ଟା, ଡିନର ଟା? ଦିନଟା ସେଇ ସେମ୍ ରହିବ। ସେଇ 10 ରୁ 15 କେଜି ଭିତରେ ରହିବ। ଟେଷ୍ଟ ସେମ୍ ଅଲଗା ଟେଷ୍ଟ ଅଲଗା ସେମ୍ ରହିବ, ଆହୁରି ବଢିଆ। ଆଜି ବଢିଆ ରହିବ। ହଁ। ଡେଭଲପମେଣ୍ଟ ଦିନକୁ ଦିନ ହଉଛି। ହଉଛି ଯାହା ଦ୍ୱାରା ଆହୁରି ହଉଛି। ନିଶ୍ଚୟ। ଆମେ ତାହେଲେ ଲୋକମାନଙ୍କୁ ପଚାରିବା କେମିତି କଣ ନେଇ କେମିତି ଲୋକଙ୍କୁ ଲାଗୁଛି ପଚାରିବା, ଆମେ ବି ଖାଇ ଟେଷ୍ଟ କରିବା। ଆପଣ ବି ଫିଡବ୍ୟାକ୍ ନିଅନ୍ତୁ। ଆମ ପାଖରେ ବିଟେକ୍ ଗୁଡୁ ଭାଇ ମାନେ ବିଟେକ୍ ପଢିଥିବା ଗୁଡୁ ଭାଇ ଯିଏ ଆଜି ହୋଟେଲ କାମ ବା ବିରିୟାନୀ ଫାଷ୍ଟ ଫୁଡ କାମରେ ବ୍ୟସ୍ତ। ତାଙ୍କରି ବିରିୟାନୀ ଯୋଉଟା କି ନିମାପଡାରେ ଭାଇ ମାନେ କହୁଥିଲେ ବେଷ୍ଟ ବିରିୟାନୀ ବୋଲି। ଆଠାରୁ ଭଲ ବିରିୟାନୀ ଆମେ ରେସ୍ପନ୍ସ ନଉଥିଲୁ ନିମାପଡାରେ ମିଳେନି। ଆମେ ଖାଇବା ଆକ୍ଚୁଆଲି ଆର ଟେଷ୍ଟ ସେଇଆ ନା ଆଉ କଣ? ନା ଖାଲି ଲୋକ ନାଁରେ କହୁଛନ୍ତି। ବହୁତ ପାର୍ସଲ ଯାଉଥିଲା ଆମେ ଦେଖୁଥିଲେ, ବହୁତ ଲୋକ ଖାଉଥିଲେ, ରିଭ୍ୟୁ ବଢିଆ ଦେଇଥିଲେ। ଏବେ ଆମେ ଖାଇବା। ଭାଇ କହୁଥିଲେ ଯେତେ ରାଇସ୍ ମାଗିବେ ଦେବେ। 3 ପିସ୍ ଚିକେନ ରହିବ, ଦେଖିବା କେତେ ପିସ୍ ଚିକେନ ଅଛି। 3 ପିସ୍ ଚିକେନ ବି ଆମ ସହିତ ଅଛି। ସାଇଜ ଟା ଏଇଆ ରହିବ ପ୍ଲେଟ ର। ଆପଣ ଆଉ ପରେ ରାଇସ୍ ମାଇଲେ ରାଇସ୍ ଦେବେ। ଦେନ୍ ରାଇତା ଗୋଟେ ରହିବ। ରାଇତା କ୍ୱାଲିଟି ଯାହା ଦେଖାଯାଉଛି ଭଲ ଅଛି। ଆଉ ଗୋଟେ ରହିବ ତାର ସୁପ୍ ଟା ଚିକେନ ସୁପ୍ ରହିବ। ଆମେ ଏବେ ଖାଇବା ଆକ୍ଚୁଆଲି ଟେଷ୍ଟ ଟା କେମିତି। ଆଉ ଗୋଟେ ବଢିଆ କଥା ହେଲା ଏଇ ଯୋଉ ରାଇସ୍ ଟା ଟିକେ ଉପରୁ ଦେଖିବାକୁ କହିବି, ପୁରା ଉପରୁ ଦେଖେଇବେ। ରାଇସ୍ ଟା ପୁରା ୱେଲ୍ କୁକ୍, ପୁରା ପରଫେକ୍ଟ ଗୋଟେ ଯୋଉ ନା ନରମ ନା ଟାଣ ପୁରା ବଢିଆ ସେ ହେଇଛି। ଏବେ ଚିକେନ ଟାକୁ ଦେଖିବା। ଭାଇ ଦେଖନ୍ତୁ ଚିକେନ ଟା, ବଢିଆ ସେ ନରମ ପୁରା ମାନେ ଗୁଣ୍ଡ ହେଇଯାଉଛି। ଭାଇ କହୁଥିଲେ କଞ୍ଚା ଚିକେନ ଦେଇଛନ୍ତି କିନ୍ତୁ ପୁରା ଗୁଣ୍ଡ ହେଇଯାଉଛି ଚିକେନ ଟା। ଦେଖି ଇଏ ପୁରା ବଢିଆ ସେ ଚିକେନ ପୁରା ସିଝି ଯାଇଛି। ଯୋଉଟା କି ରିୟଲି ବହୁତ ମତେ ଭଲ ଲାଗିବ ଖାଇବା ଏବେ। ଏବେ ପ୍ରଥମ ବାଇଟ୍ ନବା ଭାଇଙ୍କ ବିରିୟାନୀ। ଆମେ ଯାହା ଦେଖିଲେ ସେଇଆ, ମାନେ ରାଇସ୍ ରୁ ଗୁଆ ଘିଅର ବାସ୍ନା ପୁରା ଆସୁଛି, ଯୋଉ ଘରେ ଗୁଆ ଘିଅ। ତାପରେ ଚିକେନ ଯୋଉ ମସଲା ମ୍ୟାରିନେଟ ହେଇଛି, ସେ ମସଲା ଏପର୍ଯ୍ୟନ୍ତ ବଢିଆ ବାସ୍ନା ଗୋଟେ ଦଉଛି ସେ ମସଲା ଟା। ଆଉ ରାଇସ୍ ଯୋଉ ୱେଲ୍ କୁକ୍ ରାଇସ୍ ବଢିଆ କମ୍ବିନେସନ। ଚିକେନ ମସଲା ମ୍ୟାରିନେଟ ସବୁଠୁ ପାୱାରଫୁଲ ସେଇ ଗୋଟିକ। ସବୁଠୁ ଅଧିକା ଟେଷ୍ଟ ସେଇଗୁଡିକ ହିଁ ଦଉଛି। ଏ ଗୁଆ ଘିଅ ରାଇସ୍ ଚିକେନ ଅପେକ୍ଷା ଯୋଉ ମ୍ୟାରିନେଟ ମସଲା ଟା ନା, ଭାଇ ଯୋଉ କହୁଥିଲେ ମସଲା ମିଶିଛନ୍ତି ବଢିଆ ଟେଷ୍ଟ ଦଉଛି। ରାଇତା କଥା କହିବା, ରାଇତା ଆଜି ଅଛି ଚିକେନ ଚାଖିବା। ମୁଁ ତ କୋଉଠି ଖାଏନି ଚିକେନ ସୁପ୍ ଟା, ମତେ ଭଲ ଲାଗେନି। ଇଏ ବି ସେଇଆ ଚିକେନ ସୁପ୍ ଟା ଟିକେ ଲେସ୍ କ୍ୱାଲିଟି ଆସିବ କହିଦଉଛି। ଚିକେନ ସୁପ୍ ଟା ଆମର ଏକ୍ସପେକ୍ଟେସନ ଠାରୁ ଡାଉନ୍। ଆଉ ବିରିୟାନୀ ରାଇତା ବଢିଆ, ମାନେ ଜବରଦସ୍ତ ଖାଇବା। ଆଉ ଗୋଟେ ବଢିଆ କଥା କହୁଥିଲେ, ମସଲା କମ୍, ରିଏଲି ଫିଲ୍ ବି ହଉଛି ମସଲା କମ୍। ଭାଇ ଫ୍ରିଡମ ତେଲ ବ୍ୟବହାର କରନ୍ତି,
ଆଉ ଯୋଉ ମାନେ କହୁଥିଲେ ଯୋଉ ମସଲା କମ ମାନେ ମସଲା ଯାହା ଚିକେନ ପଡିଛି କିନ୍ତୁ ଅନହେଲ୍ଦି ମସଲା ନୁହଁ, କେମିକାଲାଇଜ ମସଲା ନୁହଁ, ଫ୍ଲେଭର ବାଲା ନୁହଁ, ସବୁ ରିଏଲ ନ୍ୟାଚୁରାଲ ଲାଗୁଛି, ସେଥିପାଇଁ ତ ବଢିଆ ଲାଗୁଛି। ଗୋଟେ ଖାଇ ଚାଲିବା ଏଥର। ଆମେ ଆଜି ଖାଉଥିଲେ ବିଟେକ୍ ଗୁଡୁ ଭାଇଙ୍କର ନିମାପଡା ଫେମସ ବିରିୟାନୀ, ଯାହା ଲୋକମାନେ କହୁଥିଲେ ଆମେ ବୁଝୁଥିଲୁ ଆଗରୁ ହେଲ୍ଦି ହେଲ୍ଦି ଅଛି, ଟେଷ୍ଟ ବହୁତ ବଢିଆ ଥିଲା, ଗୋଟେ ବଢିଆ ଏକ୍ସପିରିଏନ୍ସ। ନିମାପଡା ଲୋକ ଯଦି କିଛି ଖାଇଛନ୍ତି ସେ ଜାଣିଥିବେ ଜାଗାରେ କେତେ ଟେଷ୍ଟ। ଆମେ ତ ଅନୁଭବ କଲୁ, ବଢିଆ ଲାଗିଲା। ଗୋଟେ ଡିଫରେଣ୍ଟ ବାସ୍ନା ଥିଲା ବିରିୟାନୀର, ନ୍ୟାଚୁରାଲ ବାସ୍ନା ଗୋଟେ ରହୁଥିଲା ଘିଅର ବା ଯାହା ଯାହା ପ୍ରାକୃତିକ ଜିନିଷ ଯୋଉ ମସଲାର ବାସ୍ନା ଆସୁଥିଲା, ଗୋଟେ ବଢିଆ ଟେଷ୍ଟ ଥିଲା। ଏବେ ଆମେ ଲୋକମାନଙ୍କୁ ପଚାରିବା ତାଙ୍କୁ କେମିତି ଲାଗୁଛି। ଆସନ୍ତୁ ଭାଇ, ଏଠି ବିରିୟାନୀ ଖାଆନ୍ତି ସବୁବେଳେ, ସବୁବେଳେ ଟେଷ୍ଟ କେମିତି କଣ? ବହୁତ ବଢିଆ। ନିମାପଡା ଅଞ୍ଚଳରେ ବୋଧେ ଏମିତି ବିରିୟାନୀ ପ୍ରାୟତଃ କୋଉଠି ଦେଖାଯାଏନି। ଆଉ ଗୁଡୁ ସାନ ଭାଇ ଯିଏ ଦୋକାନର ସ୍ରଷ୍ଟା, ଆଉ ବହୁତ ସୁନ୍ଦର ଭାବରେ ପ୍ରିପେୟାର କରୁଛି, ଯାହାକି ନିମାପଡା ଅଞ୍ଚଳରେ ଗୋଟେ ପ୍ରତିଦିନ ତାର ମାନେ ଘଣ୍ଟେ ଭିତରେ ତାର ବିରିୟାନୀ ସରିଯାଉଛି। ଆପଣ ଏଠି କେତେ ଦିନ ହେଲେ ଖାଉଛନ୍ତି? ଦୋକାନ ଆରମ୍ଭ ବେଳୁ ଆରମ୍ଭ ଖାଉଛନ୍ତି, ଟେଷ୍ଟ ସବୁଠୁ ବଢିଆ। ଅଲଗାଠୁ ଅଲଗା ଫରକ କଣ? ଅଲଗା ଦୋକାନରୁ ଏଇଟା ଫରକ କଣ? ମେନ୍ ହେଲା ବିରିୟାନୀ ଆମେ ଖାଇଲେ ସାଧାରଣତଃ ଗୋଟେ ହେକ୍ଟିକ ଭଳିଆ ଲାଗେ, ଯୋଉଟା କି ତାର ଯୋଉ ଫ୍ଲେଭରଟା, ଆଜ୍ଞା କିନ୍ତୁ ଏ ବିରିୟାନୀ ଆପଣ ଖାଇବେ ଯୋଉଟା କି ଏତେ ସାଧା, ମାନେ ହେକ୍ଟିକ ନାହିଁ, ଫ୍ଲେଭର ବହୁତ ବଢିଆ। ଆଉ ସେ ଯୋଉ ମିଶ୍ରଣ କରନ୍ତି, ମାନେ ଆଧୁନିକ ଆଜିକାଲି ଯୋଉ ଆଧୁନିକ ତରୁଣୀଙ୍କର ମିଶଉଛନ୍ତି ଇଏ କେମିକାଲ, ଇଏ ସବୁ କିଛି ନାହିଁ, ପ୍ଲେନ୍ ପୁରା ଦେଶୀ ଷ୍ଟାଇଲରେ ଏବଂ ବହୁତ ସୁନ୍ଦର ଏବଂ ସ୍ୱାଦିଷ୍ଟ। ଏକୁଟିଆ ଆସେ ନା ଏକୁଟିଆ ଗୋଟେ ଏକୁଟି ଜମା ନାହିଁ, ମୁଁ ସେଇଟା କହିଲି ପରା, ଯୋଉ ହେକ୍ଟିକ ଯୋଉଟା ଖାଇଲା ବେଳେ ବିରିୟାନୀ ଆମେ ଦିଟା ସ୍ପୁନ ପାଟିକି ନେଲା ପରେ ଆମକୁ ଗୋଟେ କେମିତି ଲାଗେ ଅନିଜି ଭଳିଆ, ଏ ବିରିୟାନୀ ଆପଣ ଖାଇବେ କେବେ ବି ଅନୁଭବ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ମାନେ ନ୍ୟାଚୁରାଲ ଲାଗିବ ଏବଂ ବହୁତ ବଢିଆ। ଭାଇ ବିରିୟାନୀ ଏଠୁ କେତେ ଦିନ ହେଲା ଖାଉଛନ୍ତି? ପ୍ରାୟ 2-3 ମାସ ଖଣ୍ଡେ ହବ ଏଠି ନଉଛି ଖାଉଛନ୍ତି। ରେଗୁଲାର। ଆଗରୁ ଯୋଉଠୁ ଖାଉଥିଲେ ସେଠି ଟେଷ୍ଟ ଭଲ ନା ଏଠୁ ଟେଷ୍ଟ ଭଲ? ଟେଷ୍ଟ ଭଲ ବୋଲି ତ ଏଠିକି ଆସୁଛି। ଟେଷ୍ଟ ଭଲ। ରେଟ୍ କଣ କେମିତି ଅଧିକା ନା କଣ? ରେଟ୍ ଜେନେରାଲି ମାର୍କେଟ ଯାହା ଏଠି ସେଇଆ ରେଟ୍ ଭଲ ଅଛି, ଖରାପ ନାହିଁ। ଭଲ ଅଛି, ତେଣୁ କିନ୍ତୁ ଟେଷ୍ଟଟା କେମିତି ଡିଫରେନ୍ସ ରହିବ? ଟେଷ୍ଟଟା ଡିଫରେନ୍ସ ରହୁଛି ଆଉ। କଣ ସ୍ପେଶାଲ କଣ? ଭଲ ତେଲ ମସଲା ଦେଇ କରୁଛନ୍ତି ଆଉ ନାଇଁ। ଭଲ ତେଲ ମସଲା, ହଁ ମାନେ ଆଙ୍କର ଏଠି କୋଉ ତେଲ? ମୁଁ ଦେଖଥିଲି ଫ୍ରିଡମ ତେଲ ୟୁଜ ଫ୍ରିଡମ କରୁଥିଲେ, ତେଲ ୟୁଜ କରୁଛନ୍ତି, ମସଲା କମ ପୁରା ଦଉଛନ୍ତି, ଗୁଆ ଘିଅ ପକଉଛନ୍ତି, ପିଓର ଗୁଆ ଘିଅ, ହଁ ଟିକେ ଭଲ ଟେଷ୍ଟ ଆସୁଛି ଆଉ। ହଁ ବହୁତ ବଢିଆ। ଭାଇ ଏଠୁ ଖାଆନ୍ତି ବିରିୟାନୀ ଖାଆନ୍ତି? ଆଜ୍ଞା ମୁଁ ରେଗୁଲାର ଖାଏ ରେଗୁଲାର ବିରିୟାନୀ? ଆଜ୍ଞା ରେଗୁଲାର ବିରିୟାନୀ, ରେଗୁଲାର ବି ମୁଁ ବିରିୟାନୀ ନିଏ ଆଜ୍ଞା, ମୋ ପାଇଁ ଆଉ ମୋ କୁକୁର ପାଇଁ ସମସ୍ତଙ୍କ ପାଇଁ ନିଏ ଏଇଠୁ ଆଜ୍ଞା। ସବୁଠୁ ବଢିଆ ବିରିୟାନୀ, ଆଉ ସବୁଠୁ ମାନେ ମସଲା କମ, ସବୁଠୁ ଦେହ ପାଇଁ ପୁରା ବହୁତ ବଢିଆ। ଆଉ ଖାଇବା ଏଇଟା କହିବେ କେମିତି କଣ ସ୍ପେଶାଲ କଣ ଆଠୁ? ଆଜ୍ଞା। ସ୍ପେଶାଲ ଏଇଆ କି ବାହାର ବିରିୟାନୀ ଟୁ ଏଠି ସ୍ପେଶାଲ ହେଲା ଏ ଜାଗାରେ ମସଲା କମ ରହୁଛି, ଆଉ ଖାଦ୍ୟଟା ପୁରା ବେନିଫିଟ, ପୁରା ପେଟ ଫୁଲ କରିକି ଦେବେ, ଆଉ ବହୁତ ଶାନ୍ତିରେ ଖାଇବାକୁ ଦେବେ। ଆଉ ପଇସା କେତେ ଅଧିକା ନା ଆଜ୍ଞା ନାଇଁ କମ ନାଇଁ, ନିଅନ୍ତି? ପଇସା ସବୁ ରେଞ୍ଜ ରୁ ଦେଖିଲା ବେଳକୁ 130 ଟଙ୍କା ଲେଖା ଅଛି ପ୍ଲେଟ, ଆଉ ସବୁଠୁ ବଢିଆ ଅଛି 3 ପିସ୍, ପୁରା ବଡ ବଡ ପିସ୍ ଦେବେ, ଆଉ ରାଇସ୍ ଭରା, ଯେତେ ଥର ମାଗିଲେ ବି ରାଇସ୍ ଦେବେ। ରାଇସ୍ ଦେବେ, ପେଟ ଆଜ୍ଞା ପୁରିଆ ଯାଏ। ହଁ ପୁରା ପେଟ ପୁରିଆ ଯାଏ। ରାଇସ୍ ର କ୍ୱାଲିଟି କେମିତି କଣ? ରାଇସ୍ କ୍ୱାଲିଟି ସବୁଠୁ ବଢିଆ, ଏ ଏରିଆରେ ବି ଏତେ ବଡ ରାଇସ୍ କେହି ରଖୁନାହାନ୍ତି, ଇଏ ବହୁତ ବଢିଆ ରାଇସ୍ ରେ କରୁଛନ୍ତି ଖାଇବା। ମାନେ ନିମାପଡ଼ାର ନିମାପଡ଼ାର ସବୁଠୁ ବେଷ୍ଟ ମୁଁ କହୁଛି ଆଜ୍ଞା, ସବୁଠୁ ବେଷ୍ଟ ବିରିୟାନୀ ହେଲା ଗୁଡୁ ଭାଇଙ୍କ ବିରିୟାନୀ ଆଜ୍ଞା। ଭାଇ କଣ ଖାଇଲେ? ଏ ଭାଇ ଆମେ ଦେଖୁଛୁ ଏଇ ଜିନିଷଟା ହଉଛି ଜୟେଶ ଛକରେ ଭାଇ ମୋର କରିଛନ୍ତି ଦୋକାନଟେ, ଜିନିଷ ପୁରା ବଢିଆ ଅଛି। ଖାଦ୍ୟ ଯୋଉ ପଇସାକୁ ଦେଖିଲେ କିଛି ହବନି, ମୁଁ କହୁଛି ଖାଦ୍ୟ ପୁରା 1 ନମ୍ବର। କେବଳ ଗୁଡୁ ସେଣ୍ଟର ଗଲେ ବିରିୟାନୀ ମିଳେ, ବିରିୟାନୀ ବହୁତ ଜିନିଷ, ଏଇ ଜିନିଷ ହଉଛି ଅର୍ଡର ହଉଛି ବହୁତ ମାନେ ମାନେ ନିଜେ ବି ରିୟଲାଇଜ କରିପାରିବେନି, ଖାଦ୍ୟ ଯୋଉଭଳିଆ ବେଟର ରହୁଛି, ମସ୍ତ ବେଟର, ପୁରା ବଢିଆ ମସ୍ତ ବେଟର ରହୁଛି। ନିମାପଡ଼ା ଆସନ୍ତୁ ଆଉ ଖାଦ୍ୟ ଖାଆନ୍ତୁ, ବିରିୟାନୀ 120 ଟଙ୍କାରେ ଶାନ୍ତିରେ ପୁରା ରୁହନ୍ତୁ। ମୁଁ ପୁରା ବଢିଆ ସେ କହିଲି। ଭାଇ କଣ ଏଠି କେତେ ନା ବିରିୟାନୀ ଖାଉଛନ୍ତି? ଆଜ୍ଞା ଏଇ ତ 6 ମାସ ହେଲା ମୁଁ ବିରିୟାନୀ ଖାଉଛି, ଆଉ ବିରିୟାନୀ ବି ଟେଷ୍ଟ ବହୁତ ଭଲ ରହୁଛି, ଆଉ ଚିକେନ କ୍ୱାଲିଟି ବି ଭଲ ରହୁଛି, ଆଉ ନିମାପଡାରେ ଏମିତି ଦୋକାନ ବି କୋଉଠି ନାହିଁ। ମାନେ ଏ ଟେଷ୍ଟ ଆଉ କୋଉଠି ନାଇଁ ମିଳିବନି? ନାଇଁ କୋଉଠି ବି ମିଳୁନି, ଆଉ ଭଲ ରାଇସ୍, ଭଲ ଚିକେନ ପିସ୍ ବି ଦଉଛନ୍ତି, ଭଲ ବି ଲାଗୁଛି ଖାଇବା ପାଇଁ, ଏମିତି କୋଉଠି ମିଳୁନି ନିମାପଡାରେ। ମିଳିବନି କୋଉଠି। ଭାଇ ଆପଣଙ୍କ ନାଁ ଟା କଣ? ମୋ ନାଁ ରାଜେନ୍ଦ୍ର ଖଟାଇ। ଏଠି ବିରିୟାନୀ ଆପଣ କେତେ ଦିନ ହେଲା ଖାଉଛନ୍ତି? ଗୁଡୁ ଦୋକାନ ଆରମ୍ଭ କଲାଠାରୁ ମୁଁ ବିରିୟାନୀ ଖାଉଛି ଏଠି। ଟେଷ୍ଟ କଣ କେମିତିଆ? ଭଲ ଟେଷ୍ଟ, ସେଥିପାଇଁ ତ ସବୁବେଳେ ଆସେ, ତାପରେ ଫ୍ୟାମିଲି ସହକାରେ ବି ଆସେ।
ବାଲେଶ୍ୱର ଆସନ୍ତୁ ଟେଷ୍ଟ ବହୁତ ବଢିଆ ଭଲ ଟେଷ୍ଟ। କହିବାକୁ ଗଲେ ମୁଁ ବେଳେ ବେଳେ ତାକୁ ଫୋନ କରିବି ଆସେ ଗୋଟୁ ବିରିୟାନୀ ହେଇଛି ତ ଆସେ ଖାଇକି ଯାଏ। ଟେଷ୍ଟ ଅଲଗା ପ୍ରକାର ଥାଏ ଅଲଗା- ନିମାପଡ଼ାର ବେଷ୍ଟ ମାନେ ଏଇଟା ହଉଛି ଶସ୍ତା ସୁନ୍ଦର ମଜବୁତ ଭଲ ଟେଷ୍ଟ। ଭଲ ଟେଷ୍ଟ ସିଓର ଏଠି ବିରିୟାନୀ କେତେ ଦିନ ହେଲା ଖାଇଛ ଖାଉଛି ବାବା ସବୁବେଳେ ଆଣନ୍ତି ଖାଏ କେମିତି କଣ ଟେଷ୍ଟ ବଢିଆ ଲାଗେ। ବଢିଆ ଲାଗିଲା ମାନେ ଆର ରାଇସ୍ ଭଲ ନା ଯୋଉ ମାଂସ ପିସ୍ ଟା ଭଲ ନା ଆଉ କଣ ଭଲ ରାଇସ୍ ବି ଭଲ ଲାଗେ ଆଉ କଚୁମ୍ବର ଗ୍ରେଭି ସବୁ ଭଲ। ସବୁ ଭଲ ଲାଗେ ଆମେ ଆଜି ଖାଉଥିଲେ ବିଟେକ୍ ଗୁଡୁ ଭାଇଙ୍କର ନିମାପଡା ଫେମସ ବିରିୟାନୀ ସତରେ ଜବରଦସ୍ତ ଟେଷ୍ଟ ଥିଲା ଲୋକମାନଙ୍କ ଠାରୁ ମଧ୍ୟ ପଚାରି ବୁଝିଲେ ସମସ୍ତେ ବଢିଆ ବୋଲି କହିଥିଲେ ଯଦି ଆପଣ ଏଠି ଖାଇବାକୁ ଚାହୁଁଛନ୍ତି ନା ଆମେ ଲୋକେସନ ଦେଇଦବୁ ଆସନ୍ତୁ ଏଠି ପହଞ୍ଚନ୍ତୁ ଥରେ ଟ୍ରାଏ କରନ୍ତୁ ଭଲ ଲାଗିଲେ କହିବେ ଖରାପ ଲାଗିଲେ ବି କହିବେ ଆମକୁ ତ ବଢିଆ ଲାଗିଲା ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ ଆଉ ଗୋଟେ ଜାଗାରେ ସେ ପର୍ଯ୍ୟନ୍ତ ରହୁଛି ନମସ୍କାର।